ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେତେବେଳେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ମିଶନ କଥା କହୁଛନ୍ତି, ସେତେବେଳେ ପରିବେଶ କେମିତି ରହିବ, ସମସ୍ତେ ଆମେ ନିଶ୍ଚିତ ଅନୁମାନ କରିବା ଉଚିତ। ଆଜି ଆମେ ବଡ଼ସାହି ବ୍ଲକ ଆସି ପହଞ୍ଚିଛୁ। ବଡ଼ସାହି ବ୍ଲକ ସବୁଠୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଅଟେ। ଯୋଉ ବ୍ଲକ କି ଆମର ଯେତେବେଳେ ରାସ୍ତା ଯାଇଛି, ମହାତ୍ମା ଗାନ୍ଧୀ ଛକ ପାଖରୁ ଉଦଳାକୁ ସଂଯୋଗ କରୁଥିବା ଯୋଉ ରାସ୍ତା, ତାହାକୁ ଆମେ ଆଜି ନିରୀକ୍ଷଣ କରିବା ପାଇଁ ଆସିଥିଲୁ ଏବଂ ଯାହା ଦେଖିଲୁ ତାହା ପ୍ରକୃତରେ ବଡ଼ ବିଡ଼ମ୍ବନାର ବିଷୟ। ରାସ୍ତା କଡ଼ରେ କୁଢ଼ କୁଢ଼ ପଲିଥିନ୍, କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକି ପରିବେଶକୁ ପୁରା ଦୂଷିତ କରୁଛି ଏବଂ ସମୟ ସମୟରେ ଦେଖାଯାଉଛି ସେଠାରେ ଜୀବଜନ୍ତୁକୁ ମାରିକି ମଧ୍ୟ ପକେଇ ଦିଆଯାଉଛି। କିଛି ପଥଚାରୀ ଯାଉଥିବା ସମୟରେ ଆମେ ତାଙ୍କୁ ପଚାରି ବୁଝିବୁ ଯେ ପ୍ରକୃତରେ ଏ ରାସ୍ତାରେ ସେମାନେ ଯିବା ସମୟରେ ତାଙ୍କର କିଛି ଅସୁବିଧା ହେଉଛି କି ନାହିଁ। ଆସନ୍ତୁ, ଆମେ ଜଣେ ପଥଚାରୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କଣ ଅସୁବିଧା ତାଙ୍କର ହେଉଛି। ହଁ, ସମସ୍ତଙ୍କର ହେଉଛି। କଣ ଅସୁବିଧା ଆପଣଙ୍କର ହେଉଛି? ଏଠି ଯାହା ଦୁର୍ଗନ୍ଧ ହେଉଛି, ଯିବା ଆସିବା ତ କରିହେବନି। ବାସ୍ନାରେ ଏଠି ନାକ ଟେକିବା ପାଇଁ ପଡୁଛି। ତା ବାଦ ମଲା ଜୀବଜନ୍ତୁ ଗୁଡ଼ାକୁ ବି ଆଣିକି ଏଠି ଫୋପାଡ଼ି ଦେଉଛନ୍ତି। ସହରରେ ଯେତିକି ଦୋକାନ ଗୁଡ଼ା ଅଛି, ଯିଏ ବ୍ରଏଲର କାଟୁଛନ୍ତି କି ରୋଗର ମରିଯାଉଛି, ସେଗୁଡ଼ାକୁ ଆଣିକି ଏଠି ପକଉଛନ୍ତି। ତାହା ଦ୍ୱାରା ପରିବେଶ ପୁରା ଦୂଷିତ ହେଉଛି। ଅସୁବିଧା ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ଏଇ ସର୍ବସାଧାରଣ ଏଇ ରାସ୍ତା ସବୁ କିଛି ଯାଇଛି, ହିଙ୍ଗୁଳା ପର୍ଯ୍ୟନ୍ତ ଯାଇଛି। ଆଗରେ ଗୋଟେ ସ୍କୁଲ ଅଛି, ଏପଟେ ଗୋଟେ ମନ୍ଦିର ଅଛି। କିନ୍ତୁ ଏଇ ଯେ ସବୁ ଅପରିଷ୍କାର ରହୁଛି ଏଠି, ପଲିଥିନ୍ ସବୁ ରହୁଛି। କୁକୁର ମୁକୁର ଆଣିକି ଅପରିଷ୍କାର ପକେଇ ଦଉଛନ୍ତି। ତାପରେ ବି କାହାରିକୁ ଦେଖାଯାଉନି କି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି ଯେ ଏଇ ପଲିଥିନ୍ ଗୋରୁ ଗାଈ ଖାଇନେ ବି ଦେହ ଫେହ ଖରାପ ହଉଛି, ବୁଝିପାରିଲେ? ତାପରେ କିନ୍ତୁ ଅପରିଷ୍କାର ହଉଛି, ଏଇଟା କାହାରିକୁ ଦେଖାଯାଉନି, କେହି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କହୁନାହାନ୍ତି। ଆମକୁ ବି ଯିବା ଆସିବା କରୁଛେ, ବାଟରେ ବି ଅଗନ୍ଧ ହଉଛି। ଯିଏ ବି ଅପରିଷ୍କାର ଆଣିକି ପକେଇ ଦଉଛନ୍ତି, ବହୁତ ଅସୁବିଧାରେ ଆମେ ଏଇ ରାସ୍ତାରେ ଯିବା ଆସିବା ଆମେ କରୁଛେ। ନିଶ୍ଚିତ ଏଇଟା ସତ୍ୟ କଥାଟା। ବଡ଼ସାହି ହେଡ଼କ୍ୱାର୍ଟର ଉପରେ ସେମିତି ଆମର ସେଗ୍ରିଗେସନ୍ ସେଡ୍ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଏବେ ସେଗ୍ରିଗେସନ୍ ସେଡ୍ ଏଇ ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି ଆସିଛି, ରିସେଣ୍ଟ କାମ ହେବ। ତେଣୁ ଆମେ ବହୁତ ଶୀଘ୍ର ସେଗ୍ରିଗେସନ୍ ସେଡ୍ କରି ସେ ମଇଳା ଯେଉଁ ଅପରିଷ୍କାର ଜିନିଷ କେମିତି ଗୋଟେ ଜାଗାରେ ଷ୍ଟୋର କରିପାରିବା, ଷ୍ଟକ୍ ରଖିପାରିବା, ତା ପାଇଁ ଶୀଘ୍ର ଆମେ ବନ୍ଦୋବସ୍ତ କରୁଛୁ। ସାର୍, ଗୋରୁ ଗାଈ, କୁକୁର ସବୁ ବୁଲୁଛନ୍ତି। ପଲିଥିନ୍ ସାର୍ କେତେବେଳେ ଖାଇଦେଲେ ସେମାନେ ସାର୍ ହଉଛୁ ଅବେଳରେ ଝଡ଼ି ପଡ଼ିବେ ସାର୍, ମୃତ୍ୟୁ ମୁଖରେ ପଡ଼ିବେ। ବହୁତ କିଛି ସେଠି ନାନାଦି ହଉଛୁ ଯାବତୀୟ ଜିନିଷ ପଡ଼ିଛି। ଏ ବାବଦରେ ସାର୍, ଯେତେବେଳେ ଆପଣଙ୍କର ସେ ସେଡ୍ ହବ, ଏବେ ତାର କିଛି ସାର୍ ତ ଗୋଟେ ଟେମ୍ପୋରାରୀ ନିଷ୍ପତ୍ତି ସାର୍ ନେବେ ବୋଲି ଆମେ କଣ ସାର୍ କହୁଛନ୍ତି? ଏବେ ଆମେ ତାକୁ ଟେମ୍ପୋରାରୀ ତାକୁ ଯେତିକି ପଡ଼ିଛି, ପ୍ଲାଷ୍ଟିକ ଜିନିଷ ପଡ଼ିଛି, ଅପରିଷ୍କାର ଜିନିଷ ପଡ଼ିଛି, ତାକୁ ପୋଡ଼ାପୋଡ଼ି କରି କେମିତି ଶୀଘ୍ର ତାକୁ ନଷ୍ଟ କରିବା ବ୍ୟବସ୍ଥା କରିବୁ ଏବଂ ତୁରନ୍ତ ଆମେ ସେଡ୍ ତିଆରି କରିସାରିଲା ପରେ ତାର ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେମିତି ଲୋକ ଅପରିଷ୍କାର ଜିନିଷ ସେଇ ସେଡ୍ରେ ପକେଇବେ, ସେଥିପାଇଁ ଆମେ ବହୁତ ଶୀଘ୍ର ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ପ୍ରଶାସନକୁ ଆମେ ଏହା ଦେଖାଇ ଦେବା ପାଇଁ ଚାହିଁଲୁ ଏବଂ ସଚେତନ କରାଇବା ପାଇଁ ଚାହିଁଲୁ ପ୍ରଶାସନକୁ, ବଡ଼ସାହି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ ଚେୟାରମ୍ୟାନଙ୍କୁ ଆମେ ଅବଗତ କରାଇଦେଲୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଯେତେ ଶୀଘ୍ର ଏ ରାସ୍ତାରୁ ଏ ଅଳିଆ ଆବର୍ଜନାକୁ ହଟେଇ ଦେଲେ ବହୁତ ଭଲ ହେବ, ଲୋକମାନଙ୍କର ଯିବା ଆସିବାର ସୁବିଧା ହେବ ଏବଂ ପରିବେଶ ସୁସ୍ଥ ସୁନ୍ଦର ମଧ୍ୟ ରହିବ। ବଡ଼ସାହିରୁ କ୍ୟାମେରା ପର୍ସନ ସୁମିତଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।